ଜୟ ଜଗନ୍ନାଥ। ମୁଁ ପଦ୍ମନାଭ ପାଣିଗ୍ରାହୀ। ଆମରି ସତ୍ୟ ନୀତିବାଣୀ କାର୍ଯ୍ୟକ୍ରମରେ ଆମେ ଯେଉଁ ଶ୍ରୀମଦ ଭାଗବତ ମହାପୁରାଣର ବର୍ଣ୍ଣନା କରୁଛୁ, ସେଥିରେ ଆଜି ଆମେ ସୁତ ଶୌନକ ସମ୍ବାଦ ବିଷୟରେ ଆମେ ଆଲୋଚନା କରିବା। ନୈମିଷାରଣ୍ୟ, ନୈମିଷାରଣ୍ୟରେ 55,000 ଋଷିଙ୍କର ବ୍ରହ୍ମସୂତ୍ର ଜ୍ଞାନ ହୋଇଥିଲା। ଏକଦା ସେଠାରେ ସମସ୍ତ ଋଷିମାନଙ୍କ ଗହଣରେ ସୁତମୁନି ଆସି ଉପସ୍ଥିତ ହୋଇଥିଲେ। ଶୌନକ ସେତେବେଳେ ସେ ଋଷିମାନଙ୍କ ତରଫରୁ କିଛି ପ୍ରଶ୍ନ ପଚାରିଥିଲେ ସୁତମୁନି। ପ୍ରଥମ ହେଲା, ଜୀବମାତ୍ରକ କଲ୍ୟାଣ କେଉଁଥିରେ ହୋଇଥାଏ? ଦ୍ୱିତୀୟ ହେଉଛି, ସୁମଙ୍ଗଳର ସରଳ ଓ ସୁଲଭ ମାର୍ଗ କ'ଣ ହୋଇଥାଏ? ତୃତୀୟରେ ହେଲା, କଳିଯୁଗର ସତ୍ୟବିହୀନ ଯେଉଁ ମିଥ୍ୟା ମଣିଷ କାହାର ଉପଯୋଗ କରିବା ଦ୍ୱାରା ସାଧନ ଲାଭ କରିପାରିବା? କେଉଁ ସାଧନ କଲେ ସେ ଭଗବତ ପ୍ରାପ୍ତି ହୋଇଥାଏ? କଳିଯୁଗର ଲୋକ ହେଉଛନ୍ତି ମନ୍ଦବୁଦ୍ଧି ସମ୍ପନ୍ନ, ଅଳସୁଆ, ତେଣୁ କଠିନ ମାର୍ଗକୁ ଅନୁସରଣ କରିବା ତାଙ୍କ ପକ୍ଷରେ କଷ୍ଟସାଧ୍ୟ ହୋଇଥାଏ। କଳିଯୁଗର ଲୋକମାନେ ଅତ୍ୟଧିକ ଭୋଗୀ, ବିଳାସ ବ୍ୟସନରେ ସେମାନେ ସର୍ବଦା ଲିପ୍ତ ରହିଥାନ୍ତି। ସେମାନଙ୍କର ଶକ୍ତି କମ୍ ଥାଏ, ଧୈର୍ଯ୍ୟହୀନ ହୋଇଯାଇଥାନ୍ତି, କିନ୍ତୁ ନିଜକୁ ଅଧିକ ଚତୁର ବୋଲି ମନେ କରିଥାନ୍ତି। ସଂସାର ବିଷୟ ପଛରେ ଲାଗି ରହିଥାନ୍ତି ସେମାନେ। ସଂସାରରେ ଯିଏ ବୁଡ଼ି ରହିଥାଏ, ବିଷୟ ବାସନା ଭିତରେ ଯେ ଲିପ୍ତ ହୋଇଥାଏ, ସେ ହରିଙ୍କୁ ପାଇପାରେ ନାହିଁ। ତେଣୁ ନୀତିବାଣୀ କହନ୍ତି, ସତମ ବିହାୟ ଭୋକ୍ତବ୍ୟମ ସହସ୍ରମ ସ୍ନାନମ ଆଚରେତ, ଲକ୍ଷ୍ୟମ ବିହାୟ ଦାତବ୍ୟମ କୋଟି ତ୍ୟକ୍ତ୍ୱା ହରିଂ ଭଜେତ। 100 କାମ ଯଦି ଅଛି, 100 କାମକୁ ଛାଡ଼ି ଭୋଜନ କରିବା ଉଚିତ। 1000 କାମ ଯଦି ଅଛି, 1000 କାମକୁ ଛାଡ଼ି ଗାଧୋଇ ପଡ଼ିବା ଉଚିତ। ଲକ୍ଷେ କାମ ଥାଉ, ତାକୁ ଛାଡ଼ି ଦାନ କରିବା ଉଚିତ। କୋଟିଏ କାମକୁ ଛାଡ଼ି ହରି ଭଜନ କରିବା ଉଚିତ। ତେଣୁ ତାଙ୍କୁ ସ୍ମରଣ କରିବା, ଧ୍ୟାନ କରିବା ଏବଂ ଜପ କରିବା। କଳିଯୁଗ ମଣିଷ ଯାହା କରଣୀୟ ତାହା ସେ କରନ୍ତି ନାହିଁ, ଯାହା ଅକରଣୀୟ ବସ୍ତୁ ସେଥିରେ ସେମାନେ ଲିପ୍ତ ରହିଥାନ୍ତି। ଅଧର୍ମ ବହୁତ ବଢ଼ିଛି, ତେଣୁକରି ଯେତେବେଳେ ଅଧର୍ମ ବଢ଼ିଯାଏ, ଧର୍ମର ବିନାଶ ହୋଇଯାଏ, ସେତେବେଳେ ଭଗବାନ ଏଇ ମର୍ତ୍ତ୍ୟମଣ୍ଡଳରେ ଅବତାର ଗ୍ରହଣ କରନ୍ତି। ତେଣୁ ଆଉ ଗୋଟିଏ ସେଥିପାଇଁ ପ୍ରଶ୍ନ କଲେ, ଯେତେବେଳେ ଅଧର୍ମ ଏପରି ବଢ଼େ, ଧର୍ମ କାହାର ଆଶ୍ରୟ ନିଏ? ତେଣୁ ପୁଣି ପ୍ରଶ୍ନ ପଚାରିଛନ୍ତି ଶୌନକ ସୁତଙ୍କୁ। ତେଣୁ ଶ୍ରୀମଦ ଭାଗବତର ପ୍ରଥମ ଅଧ୍ୟାୟକୁ ପ୍ରଶ୍ନାଧ୍ୟାୟ ବୋଲି କୁହାଯାଏ। ତେଣୁ ଏଥିରେ ବର୍ଣ୍ଣନା କରାଯାଇଛି, ସମୁଦ୍ର ପାର ହେବା ପାଇଁ ଯେଉଁଭଳି କର୍ଣ୍ଣଧାର ବା ଜଣେ ନାବିକ ଦରକାର ହୋଇଥାଏ, ସେଇଭଳି କର୍ଣ୍ଣଧାର ହେଉଛନ୍ତି ଆପଣ। ସେ ଶୌନକ କହିଲେ ସୁତ, ଆପଣ ହେଉଛନ୍ତି ଆମକୁ ଏଇ ସଂସାରର ସମୁଦ୍ରରୁ ପାର କରିବା ପାଇଁ ଆପଣ ଜଣେ ହେଉଛନ୍ତି ନାବିକ। ପରମାତ୍ମାଙ୍କର ମିଳନ ନିମନ୍ତେ ଆମର ଯେଉଁ ମନରେ ଆତୁରତା ଜାତ ହେଇଛି, ଆପଣ ସେଥିପାଇଁ ଭଗବତ ତତ୍ତ୍ୱ, ଶ୍ରୀକୃଷ୍ଣଙ୍କ ତତ୍ତ୍ୱ ଇଏ ସବୁ ଆମ ଆଗରେ ବର୍ଣ୍ଣନା କରନ୍ତି। ଆମେ ପ୍ରଭୁଙ୍କର ଅପାର କରୁଣା ଥିବାରୁ ଆପଣଙ୍କର ଦର୍ଶନ ପାଇଲୁ। କାହିଁକି ନା ଯେତେବେଳେ ମଣିଷ ଭଗବାନଙ୍କୁ ପାଇବା ପାଇଁ ଆତୁର ହୋଇଯାଏ, ସେତେବେଳେ ସନ୍ଥ ଆପେ ଆପେ ପାଖକୁ ଆସିଯାଆନ୍ତି। ତେଣୁ ଆମେମାନେ ଆପଣଙ୍କର ଦର୍ଶନ ପାଇଛୁ। ଏଇ ଭଗବତ ତତ୍ତ୍ୱ ବର୍ଣ୍ଣନା କରି ଆପଣ ଆମକୁ ଧନ୍ୟ କରିଦିଅନ୍ତୁ। ପରମାତ୍ମାଙ୍କ କଥା ବାରମ୍ବାର ଶୁଣିଲେ ପ୍ରଭୁଙ୍କ ପ୍ରତି ପ୍ରେମ ଭାବ ଜାତ ହୋଇଥାଏ। ଶୌନକ ମୁନି ସୂତଙ୍କୁ କହିଲେ, ଭାଗବତ ଶୁଣିବାକୁ ଆମର ଶ୍ରଦ୍ଧା ଆଗ୍ରହ ହୋଇଛି, ଆପଣ କିଛି କଥା ଶୁଣାନ୍ତୁ। ଶ୍ରବଣ ଶକ୍ତି, ଶ୍ରବଣ ଭକ୍ତି ନବଧା ଭକ୍ତି ଭିତରେ ସବୁଠାରୁ ହେଉଛି ଶ୍ରେଷ୍ଠ ଭକ୍ତି। ତେଣୁ ସୂତ କହିଲେ, ଯେଉଁ ଧର୍ମ ଦ୍ୱାରା ମନୁଷ୍ୟ ହୃଦୟରେ ଶ୍ରୀକୃଷ୍ଣଙ୍କ ପ୍ରତି ଭକ୍ତି ଜାଗ୍ରତ ହୁଏ, ସେଇ ଧର୍ମ ହେଉଛି ସବୁଠାରୁ ଶ୍ରେଷ୍ଠ। ଜୀବାତ୍ମା ହେଉଛନ୍ତି ଅଂଶ, ପରମାତ୍ମା ହେଉଛନ୍ତି ଅଂଶୀ। ଅଂଶୀରୁ ଅଂଶ ଅଲଗା ହୋଇଗଲେ, ପରମଙ୍କ ଠାରୁ ଜୀବ ଅଲଗା ହୋଇଗଲେ ଦୁଃଖ ମିଳିଥାଏ। ତେଣୁ ପରମାତ୍ମାଙ୍କ ସହିତ ଜୀବର ମିଳନ ହୋଇଗଲେ ଜୀବ କୃତାର୍ଥ ହୋଇଯାଏ। ନର ଯେଉଁ ପର୍ଯ୍ୟନ୍ତ ନାରାୟଣଙ୍କ ସହିତ ମିଶି ନାହିଁ, ସେ ପର୍ଯ୍ୟନ୍ତ ତାଙ୍କୁ ଶାନ୍ତି ନାହିଁ, ଆନନ୍ଦ ମିଳିବ ନାହିଁ। ତେଣୁ ଭକ୍ତ ଓ ଭଗବାନ, ଧ୍ୟାନ ଓ ଧ୍ୟେୟ ଯେତେବେଳେ ଏକ ହୋଇଯାଆନ୍ତି, ପରମାନନ୍ଦ ପ୍ରାପ୍ତ ହୋଇଥାଏ। ଜୀବ ଈଶ୍ୱର ପାଖାପାଖି, କିନ୍ତୁ ଜୀବ ପରମାତ୍ମାକୁ ଚିହ୍ନି ପାରୁନି। କାରଣ ମଝିରେ ଅହଙ୍କାରର ପରଦା ପଡ଼ିଯାଇଛି। ଆପଣମାନେ ଦେଖନ୍ତୁ, ଜଣେ ସାଧୁ ଥିଲେ, ସେ ସାଧୁଙ୍କ ପାଖରେ ଗୋଟେ ପରଶମଣି ଥିଲା। ଜଣେ ବ୍ୟକ୍ତି ସେ ପରଶମଣି ପାଇବା ପାଇଁ ଲାଳାୟିତ ହେଇଗଲେ। ସେ ଯାଇ ସାଧୁଙ୍କ ପାଖରେ ପହଞ୍ଚିଗଲେ, ସାଧୁଙ୍କର ସେବା ପୂଜା କଲେ। ସାଧୁ ଜାଣିପାରିଲେ ଏଇ ବ୍ୟକ୍ତି ଜଣକ ଏ ପରଶମଣି ଲୋଭରେ ଆସି ମୋତେ ସେବା ପୂଜା କରୁଛି। ତେଣୁ ତାକୁ ପରୀକ୍ଷା କରିବା ପାଇଁ ଦିନେ କହିଲେ, ମୁଁ ବର୍ତ୍ତମାନ ଗଙ୍ଗା ସ୍ନାନ କରିବା ପାଇଁ ଯାଉଛି, ତୁମେ ଏହି ଆଶ୍ରମକୁ ଜଗିକରି ରହ। ସାଧୁ ଜଣକ ଗଙ୍ଗା ସ୍ନାନ କରିବାକୁ ଚାଲିଗଲେ। ସେ ବ୍ୟକ୍ତି ପରଶମଣି ପାଇବା ପାଇଁ ଲାଳାୟିତ, ଉତ୍କଣ୍ଠା ଆସି ତା ମନରେ। ତେଣୁ ସେ କ'ଣ କଲେ, ଘର ସାରା ସ୍ଥାନ ଭିନ୍ନ କରିଦେଲେ, ଛିନ୍ନ ଭିନ୍ନ କରି ସେ ଖୋଜିବାକୁ ଲାଗିଲେ। ଘରର ଆସବାବ ପତ୍ର ଇତସ୍ତତ ହେଇ ଫିଙ୍ଗି ଦେଇଗଲେ। ଏହି ସମୟରେ ସାଧୁ ଗଙ୍ଗା ସ୍ନାନ କରି ଆସି ଫେରି ଆଶ୍ରମରେ ପହଞ୍ଚିଲେ ଏବଂ ବ୍ୟକ୍ତି ଜଣଙ୍କର ଆତୁରତା ଏବଂ ଘରର ଅବସ୍ଥାକୁ ଦେଖି ସେ ଜାଣିପାରିଲେ ସେ ବ୍ୟକ୍ତି ଜଣକ ପରଶମଣି ଖୋଜୁଛନ୍ତି। ସାଧୁ କହିଲେ, ମହାଭାଗ, ମୁଁ ତ ଅଳ୍ପ ସମୟ ପରେ ଆପଣଙ୍କୁ ପରଶମଣିଟି ଦେଇଥାନ୍ତି, ଆପଣ ଏପରି ବ୍ୟସ୍ତ ହେଇଗଲେ କାହିଁକି? ପରଶମଣି ଏ କାନ୍ଥପୁରାରେ ରହିଛି। ସାଧୁ ଜଣକ ଗୋଟେ ଫରୁଆ ନେଇକି ଆସିଲେ, କହିଲେ ଏ ଫରୁଆ ଭିତରେ ପରଶମଣି ଅଛି, କିନ୍ତୁ ଫରୁଆଟି ଲୁହାରେ ତିଆରି। ବ୍ୟକ୍ତି ଜଣକ ଦେଖି ଆଶ୍ଚର୍ଯ୍ୟ ହେଇଗଲେ, ବୋଇଲେ ଯଦି ଲୁହାରେ ତିଆରି, ପରଶମଣି ସ୍ପର୍ଶରେ ଏଇ ଲୁହା ଫରୁଆଟି ତ ସୁବର୍ଣ୍ଣ ପାଲଟି ଯାଇଥାନ୍ତା, କିନ୍ତୁ ତାହା ସମ୍ଭବ ହୋଇନାହିଁ କାହିଁକି? ଏକଥା ସେ ସାଧୁଙ୍କୁ ପଚାରିଲେ। ସାଧୁ କହିଲେ, ମହାଭାଗ, ଏଇ ଲୌହ ଫରୁଆରେ ପରଶମଣିଟି ରହିଛି, କିନ୍ତୁ ପରଶମଣି ଗୋଟିଏ ଧଳା କନାରେ ବନ୍ଧା ଯାଇଛି। ପରଶମଣି ଏବଂ ଲୁହାର ଯେଉଁ ଫରୁଆଟି ଏକତ୍ର ବା ଗୋଟିଏ ସ୍ଥାନରେ ଥିଲେ ମଧ୍ୟ ତାର ବ୍ୟବଧାନ ପାଚେରୀ ବା ପରଦା ରୂପରେ ଧଳା କନାଟି ରହିଛି। ତେଣୁକରି ପରଶମଣିର ସ୍ପର୍ଶ ଲୁହା ପାଇପାରୁ ନା। ସେଇଭଳି ଆମର ଏଇ ଯେଉଁ ଜୀବାତ୍ମା ହେଉଛି, ଏ ଫରୁଆ ହେଉଛି ଜୀବାତ୍ମା, ପରଶମଣି ହେଉଛି ପରମାତ୍ମା, ଅହଙ୍କାର ହେଉଛି ଏଇ ଧଳା ପରଦା। ତେଣୁ ଆମ ମନ ଭିତରେ ଯେଉଁ ଅହଙ୍କାର ରୂପକ ଧଳା ପରଦା ରହିଛି, ତାରି ଯୋଗୁଁ ଆମ ଜୀବ ଆଉ ପରମ ଏକ ହେଇପାରୁ ନାହିଁ, ଆମେ ପରମାତ୍ମାକୁ ଚିହ୍ନି ପାରୁ ନାହିଁ। ତେଣୁ ସାଧୁ ସୁନ୍ଦର ଉତ୍ତର ଯେଉଁ ଦେଲେ, ଏଥିରେ ସେ ବ୍ୟକ୍ତି ସବୁ କଥା ବୁଝିଗଲା। ତେଣୁ ପରଦାକୁ ଯଦି ଆମେ ହଟେଇ ଦେବା, ଅହଙ୍କାରକୁ ଯଦି ଆମେ ହଟେଇ ଦେବା, ଅହନ୍ତ୍ୱ ମମତ୍ୱ ଏଇ ହୃଦୟ ଭିତରୁ ଯଦି ଆମେ ପରିତ୍ୟାଗ କରିଦେବା, ତାହେଲେ ଜୀବ ପରମ ଏକ ହେଇଯିବେ, ପରମାତ୍ମାକୁ ଆମେ ଚିହ୍ନି ପାରିବା। ସେହି ସମୟରେ ଆମେ ଜୀବନ ମୁକ୍ତ ହେଇଯିବା, ପରମ ଆନନ୍ଦ ପ୍ରାପ୍ତି ପାଇଯିବା, ସଚିଦାନନ୍ଦ ଘନ ଭଗବାନଙ୍କୁ ଆମେ ପ୍ରାପ୍ତ ହେଇପାରିବା। ତେଣୁ ସର୍ବଦା ହରିଭଜନରେ ମନ ନିବେଶ କଲେ ଆମେମାନଙ୍କର ପରଦା ହଟିଯିବ। ଏଇ କଥା ହିଁ ଶ୍ରୀମଦ ଭାଗବତ ମହାପୁରାଣ ଆମକୁ ଶିକ୍ଷା ଦିଅନ୍ତି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଆମରି ସତ୍ୟ ନୀତିବାଣୀ କାର୍ଯ୍ୟକ୍ରମଟି ଅତି ସଂକ୍ଷିପ୍ତ ଭାବରେ ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ ଉଦ୍ଦିଷ୍ଟ। ଏହି କାର୍ଯ୍ୟକ୍ରମକୁ ଆପଣମାନେ ସବୁବେଳେ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।